ସମସ୍ତଙ୍କୁ ଯେ ରାଇଡ୍ ଯିବା ପାଇଁ କିନ୍ତୁ ବର୍ଷା ଟିକେ ହେଇଗଲା। ମୁଁ ବାହାରିଲା ବେଳକୁ ବର୍ଷା ହେଉଛି। ଆଉ 220 ବି ଦେଖନ୍ତୁ ପୁରା ମାନେ ଅନ୍ନେ ଅଛି। ମୁଁ ଜଷ୍ଟ ବାହାରିଛି ତ ବର୍ଷା ହେଉଛି ଆଜି, ସେଥିପାଇଁ କ୍ୟାନସଲ୍ ହେଇଛି। କାହିଁ ବର୍ଷାରେ କୁଆଡ଼େ ଯିବା, ଥଣ୍ଡା ଜ୍ୱର ଆଜିକାଲି ହେଉଛି। ଆଉ ଆଜିକାଲି ତ ଜାଣିଥିବେ କେମିତି ବର୍ଷା ହେଲେ କେମିତି କ'ଣ, ମାନେ ଆପଣମାନେ ଜାଣିଥିବେ। ଆଉ ଅଧିକଟା କ'ଣ କହିବି। ନେକ୍ସଟ ପ୍ରୋଗ୍ରାମରେ ଆପଣଙ୍କୁ ନିଶ୍ଚିନ୍ତ ମୁଁ 220 ରାଇଡ୍ ଯିବି, ରାଇଡ୍ର ଭିଡ଼ିଓ ଛାଡ଼ିବି ଆପଣଙ୍କୁ। ବର୍ଷା ପୁରା କାଚୁଛି ଭାଇମାନେ ଦେଖନ୍ତୁ। 220 ବି ଥୁଆ ହେଇଛି। ବର୍ଷା ପୁରା ନାଦୁଛି ଜୋରରେ। କେମିତି ଆଉ ଏଇଥିରେ ଭାଇ ଯିବି, ଥଣ୍ଡା ଜ୍ୱର ସବୁ ତ ଜାଣିଥିବେ ଏବେ କେମିତି ହେଉଛି। ବର୍ଷା ପାଗରେ ଟିକେ ଅନୁରୋଧ ସମସ୍ତେ ଟିକେ ମାନେ ସତର୍କରେ ରୁହନ୍ତୁ। ଆଉ ଆଜିକାଲି ଯେମିତି ଥଣ୍ଡା ଜ୍ୱର ହେଉଛି, ଯେମିତି ଆପଣଙ୍କୁ ନ ହୁଏ।